କୋଭିଡ ନିୟମର ଧଜିଆ ଉଡାଇ ବିବାଦରେ ସ୍ନେହାଙ୍ଗିନୀ ଛୁରିଆ। ସଟ୍ଡାଉନ୍ ସମୟରେ ମେଳି କରିଥିବା ବିଜେଡି ବିଧାୟିକାଙ୍କ ବିରୋଧରେ ଆକ୍ସନ କେବେ? ଜିଲ୍ଲାପାଳ ଏସ୍ପିଙ୍କ ମୌନ ବ୍ରତକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ମୋଗଲ ଶାସନ, କରୋନାର ମହାମାରୀ ସମୟରେ ଦଳିତ ପରିବାର ଉପରେ ଦାଉ ସାଜିଲା ପ୍ରଶାସନ। ଭୂମିହୀନ ଦଳିତ ପରିବାରର ଘର ଉପରେ ବୁଲିଲା ବୁଲ୍ଡୋଜର। ରାଜ୍ୟରେ ଟିକାକରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ମାଗଣାରେ ମିଳିବ ଟିକା। 2 କମ୍ପାନୀକୁ ଅର୍ଡର, ଆଗୁଆ ରେଜିଷ୍ଟ୍ରେସନ କଲେ ମିଳିବନି କରୋନା ଭ୍ୟାକ୍ସିନ। କରୋନା ଦୁନିଆରେ ମରିଯାଇଛି ମାନବିକତା, ଭୟ ଆଗରେ ବଞ୍ଚିଥାଇବି ଶବ ପାଲଟୁଛି ମଣିଷ। ସ୍ଥିତି ନ ସମ୍ଭାଳି ପ୍ରଚାରରେ ବ୍ୟସ୍ତ ରାଜ୍ୟ ସରକାର, ଦେଖିବା କରୋନାର 4 କରୁଣ କାହାଣୀ। କୋଭିଡ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିବା ମହଙ୍ଗା ପଡ଼ିଲା। ମୃତକଙ୍କ ହସ୍ପିଟାଲରୁ ବାହାର କରିବା ସହ 3 ସମ୍ପର୍କୀୟଙ୍କୁ ଗିରଫ କଲା ପୋଲିସ। କଳାହାଣ୍ଡି କାମଠଣାରେ ଡାକ୍ତରଙ୍କ ଅବହେଳା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ କରିଥିଲେ ଅଭିଯୋଗ। କରୋନା କାଳର କରୁଣ ଦୃଶ୍ୟ, ଡଷ୍ଟବିନ୍ରୁ ଖାଇବା ସଉଣ୍ଟିଛନ୍ତି ଅସହାୟ ବ୍ୟକ୍ତି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ସମ୍ବେଦନଶୀଳ ଦୃଶ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭୋକର ବିକଳ ଦୃଶ୍ୟ। ଶେଷରେ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 3 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ନୟାଗଡ଼, କଟକ ଓ ଖୋର୍ଦ୍ଧାକୁ ଆସନ୍ତାକାଲି ସକାଳ 8 ଯାଏ ୱାର୍ଣ୍ଣିଂ। ଭୁବନେଶ୍ୱରରେ 42 ଡିଗ୍ରୀ ତପିଲା ତାପମାତ୍ରା।